ପରପର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ପୁରୀରୁ ପଦଯାତ୍ରା ଗୁଣ୍ଡିଚା ମନ୍ଦିର ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରାରେ ହଜାର ହଜାର ଶିକ୍ଷକ ସାମିଲ ହୋଇଥିଲେ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଓ ସପ୍ତମ ବେତନ କମିଶନ ଦାବିରେ ଆଜି ମିଳିତ ମଞ୍ଚ ପକ୍ଷରୁ ଭୁବନେଶ୍ୱରରେ ମହାସମାବେଶ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଧାନସଭା ପର୍ଯ୍ୟନ୍ତ ଶୋଭାଯାତ୍ରା ଓ ମହାସମାବେଶ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବାରୁ ପ୍ରାୟ 50,000ରୁ ଅଧିକ ଶିକ୍ଷକ ଅଧ୍ୟାପକ ପ୍ରତାରିତ ହୋଇଛନ୍ତି ବୋଲି ମିଳିତ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଅନୁଦାନ ଅନ୍ୟ ସତ୍ୟପାଠ ଦିଅ ବୋଲି ସରକାର ଏକ ଫତୁଆ ଜାରି କରିଛନ୍ତି, ଯାହା ଦେଲେ ଶିକ୍ଷକ ଓ ଅଧ୍ୟାପକମାନେ ନ୍ୟାୟ ପାଇବା ପାଇଁ ଆଉ କୋର୍ଟକୁ ଯାଇପାରିବେ ନାହିଁ ବୋଲି ମଞ୍ଚ କହିଛି। ତେଣିକି ସରକାର ମନଇଚ୍ଛା ସେମାନଙ୍କ ଉପରେ ଦାଉ ସାଧିବେ, ସରକାରଙ୍କ ଏଭଳି ହୀନ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ଦେବ ନାହିଁ ବୋଲି ମଞ୍ଚ ଚେତାବନୀ ଦେଇଛି। ଏଭଳି ସତ୍ୟପାଠ ଆତ୍ମହତ୍ୟା ସହିତ ସମାନ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ କହିଛି। ଆଗକୁ ମାଟ୍ରିକ ପରୀକ୍ଷା ତା ସହିତ ଯୁକ୍ତ 2 ପରୀକ୍ଷା, କିନ୍ତୁ ମିଳିତ କଲେଜ ଆଉ ସ୍କୁଲ କର୍ମଚାରୀ ସଂଘ ବର୍ତ୍ତମାନ ପୁଣି ଥରେ ରାଜରାସ୍ତା ଖୋଲିଛି। ପୁରୀରୁ ଶ୍ରୀମନ୍ଦିର ପାଖରୁ ସେମାନଙ୍କର ପଦଯାତ୍ରା ବାହାରିଛି ଓ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଛି ତାଙ୍କ ପଦଯାତ୍ରା। ଯେଉଁମାନେ ତାଙ୍କର ନେତୃସ୍ଥାନୀୟ ଅଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ତାଙ୍କର ପଦଯାତ୍ରା ବର୍ତ୍ତମାନ ଚାଲିଛି, ସେମାନେ ଭୁବନେଶ୍ୱରରେ ପହଞ୍ଚିଲେଣି। ପ୍ରକୃତରେ ପୁଣି କାହିଁକି ଶିକ୍ଷକକୁ ଆସିବାକୁ ପଡ଼ିଲା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଗୋଲକ ସାର୍ ଅଛନ୍ତି, ସାର୍ କାହିଁକି ପୁଣି ଥରେ ଆପଣ ରାଜରାସ୍ତାକୁ ଆସିବାକୁ ପଡ଼ିଲା? ଅଗଷ୍ଟ 16ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଜାରି ରହିଥିଲା, ତା ବହୁତ ଆନ୍ଦୋଳନ ପରେ ଯେଉଁ ଗ୍ରାଣ୍ଟିନାଣ୍ଡ ପଲିସି ବାହାରିଲା, ତାହା ଏକ ଛଳନାତ୍ମକ ଗ୍ରାଣ୍ଟିନାଣ୍ଡ ପଲିସି ଥିଲା, ସର୍ତ୍ତମୂଳକ ଗ୍ରାଣ୍ଟିନାଣ୍ଡ ପଲିସି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଓଡ଼ିଶାର ବ୍ଲକ ଗ୍ରାଣ୍ଡ ଉଚ୍ଛେଦ ହେଲା, ଆମେ ସମସ୍ତେ ଖୁସି ହୋଇଥିଲୁ। କିନ୍ତୁ ଯେତେବେଳେ ଅମଲାତନ୍ତ୍ର ମାନେ ତା ଯୋଉଟା ଆଫିଡେଭିଟ୍ ପାର୍ଟ ଯୋଡ଼ିଦେଲେ, ଯୋଉଠି ଶିକ୍ଷକ ଜାତିକୁ ମାରିଦେଲେ, କୌଣସି କଣ ଆଫିଡେଭିଟ୍ କରିବାକୁ ପଡିବ ଆପଣମାନଙ୍କୁ? ଏହି ଦରମା ପାଇବାକୁ ହେଲେ ଜଣେ ଅଧ୍ୟାପକ ତାର ଚାକିରିର ସମସ୍ତ ସର୍ତ୍ତାବଳୀକୁ ଜଳାଞ୍ଜଳି ଦେଇ କୋର୍ଟରୁ କେସ୍ ୱିଡ୍ରୋ କରିବ, କିମ୍ବା କୌଣସି ଆଉ କୋର୍ଟ କରିପାରିବ ନାହିଁ। 1-1-18 ଆମ ସମସ୍ତଙ୍କ ଚାକିରି ଆରମ୍ଭ ହେବ। 90 ମସିହାରେ ଆମେ ଚାକିରି କରିଥିଲେ ବି ସେ ସବୁ ପଦାରେ ପଡ଼ିଗଲା। 1-1-18 ଅର୍ଥାତ୍ 28 ବର୍ଷର ଚାକିରିକୁ ଜଳାଞ୍ଜଳି ଦେଇ ସେ ଆମକୁ ଆଉ ଥରେ ଓଡ଼ିଶା ରାଜରାସ୍ତାରେ ମାରିଦେଲେ, ତେଣୁ କୌଣସି ରାଜ୍ୟର ଆଫିଡେଭିଟ୍ ନାହିଁ। ସରକାରଙ୍କର ସର୍ତ୍ତ ରହୁଛି, ଯଦି ନୂଆ ବ୍ୟବସ୍ଥା ଅନୁଯାୟୀ ଏମାନଙ୍କର ଦରମା ବୃଦ୍ଧି ହେବ ସାର୍ ମାନଙ୍କର, ତାହେଲେ ସେମାନଙ୍କୁ ସତ୍ୟପାଠ କରିବାକୁ ପଡିବ ଯେ ଯୋଉ କୋର୍ଟରେ ଯୋଉ କେସ୍ ହେଇଛି ତାକୁ ୱିଡ୍ର କରାଯିବ, ଆଉ ଭବିଷ୍ୟତରେ କେବେ ଏ ବିଷୟକୁ ନେଇ ସେମାନେ କୋର୍ଟକୁ ଯିବେନି କିମ୍ବା ଆନ୍ଦୋଳନ କୋହଲେଇବେନି ବୋଲି ସରକାରଙ୍କ ପାଖରେ ସତ୍ୟପାଠ କରିବାକୁ ପଡିବ। ପ୍ରକାଶ ବାବୁ, ପ୍ରକୃତରେ ସେ ସତ୍ୟପାଠ କଲେ ଆପଣଙ୍କର ଅସୁବିଧା କ'ଣ ହବ? ସେ ସତ୍ୟପାଠରେ କରିବାର ଅର୍ଥ ହେଉଛି ଆମେ ନିଜେ ସୁଇସାଇଡ୍ କରିବା। ତା ଅର୍ଥ ହେଉଛି ଓଡ଼ିଶାରେ ଶିକ୍ଷକ ହେଉଛନ୍ତି ଗୋଟିଏ ସଚେତନ ନାଗରିକର ମାନେ ମାନ୍ୟତା ନାହିଁ, କିନ୍ତୁ ଏ ସଚେତନ ନାଗରିକ ନିଜ ହାତ କାଟିକିରି ତାର ସାମ୍ବିଧାନିକ ଅଧିକାର, ତାର ବ୍ୟକ୍ତିଗତ ଅଧିକାର ଏବଂ ତାର ଶୈକ୍ଷିକ ଅଧିକାର ଯାହା ରହିଛି, ଏବଂ ସେ ସେଇ ଯୋଉ ଏଇଥିରୁ ସେ ପ୍ରତ୍ୟାହାର ନବ, ନିଜକୁ ଉଚ୍ଛେଦ କରିନବ। ତେଣୁ ଏଭଳି ଗୋଟିଏ ସତ୍ୟପାଠ ମାଧ୍ୟମରେ ସେ କେବେ କିଛି କହିପାରିବ ନାହିଁ। ତାର ଚାକିରି ଏବେଠୁ ଆରମ୍ଭ ହେବ, ସେ ପେନ୍ସନ୍ ପାଇବ ନାହିଁ, ବା ଯେଉଁମାନେ ଯୋଉ ସତ୍ୟପାଠ କଥା କୁହାଯାଇଛି ସେ ସତ୍ୟପାଠ ମାଧ୍ୟମରେ ସେ କେସ୍ରୁ କେସ୍ ଉଡ୍ର କରିବ, କେସ୍ କରିପାରିବ ନାହିଁ। ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦଯାତ୍ରାରେ ସାମିଲ ହୋଇଛନ୍ତି, ଆଉ ସେପଟେ ଲୋୟର ପିଏମ୍ଜି ମଧ୍ୟ ଅନେକ ଶିକ୍ଷକ ଏକାଠି ହୋଇଛନ୍ତି। ବର୍ତ୍ତମାନ ଲୋୟର ପିଏମ୍ଜି ନିକଟରେ ଆମେ ହେଇଗଲୁଣି, ତେଣୁ ଶିକ୍ଷକ ମାନଙ୍କର ବଡ ସମାବେଶ ପୁଣି ଥରେ ଲୋୟର ପିଏମ୍ଜି ରହୁଛି। ଜଣେ ଶିକ୍ଷୟିତ୍ରୀଙ୍କଠୁ ପ୍ରତିକ୍ରିୟା ନେଇଯିବା, ମ୍ୟାଡାମ ଏ ଆନ୍ଦୋଳନ କେମିତିଆ ରୂପରେଖ ରହିବ ଲୋୟର ପିଏମ୍ଜିରେ, ଆପଣମାନେ କ'ଣ ଆନ୍ଦୋଳନ ଷ୍ଟ୍ରାଟେଜି କରିଛନ୍ତି? ନିହାତି ଭାବରେ ଆମେ ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ ସମସ୍ତେ ଏକତ୍ରିତ ହୋଇଥିଲୁ। ବର୍ତ୍ତମାନ ଆମର 60,000ରୁ ଅଧିକ ଲୋକ ସମସ୍ତେ ଏକତ୍ରିତ ହେଲେଣି। ଯେତେ ଦିନ ପର୍ଯ୍ୟନ୍ତ ଯେତେ ସମୟ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ ନ କରିଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ପ୍ଲସ୍ 2 ଆଉ ମେଟ୍ରିକ୍ ପରୀକ୍ଷା କେମିତି ହବ? ହଁ, ନିହାତି ଭାବରେ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ସରକାର ଜାଣିଛନ୍ତି ନିଜ ଯେ ପରୀକ୍ଷା ମୁଣ୍ଡ ଉପରେ ଅଛି, ଆମମାନଙ୍କୁ ମଧ୍ୟ ଭଲ ଲାଗୁନି ଆସିକି ରାଜରାସ୍ତାରେ ଏଠି ପିଲାଙ୍କ ପାଠପଢା ଛାଡ଼ିକି ଆସିବା ପାଇଁ, ଯେଉଁଥିପାଇଁ ହବ ସରକାର ଏଥିପାଇଁ ଦାୟୀ ରହିବେ। ସତ୍ୟପାଠ ଆଉ ଅନୁଦାନର ଯୋଉ ଦୋଚକି ବର୍ତ୍ତମାନ ରହିଛି, ତାର ଭିତରେ କୋଉଠି ନା କୋଉଠି ପ୍ଲସ୍ 2 ଆଉ ମେଟ୍ରିକ୍ ପରୀକ୍ଷା ର ଗୋଟେ ବଡ ବିଭ୍ରାଟ ହେବାକୁ ଯାଉଛି, ଯାହା ଏ ଶିକ୍ଷକ ମାନଙ୍କ ଆନ୍ଦୋଳନ ଅନୁମାନ କରିହେବ। କାହିଁକି ନା ଶିକ୍ଷକ ମାନଙ୍କର ଯଦି ଆନ୍ଦୋଳନ ପରୀକ୍ଷା ପର୍ଯ୍ୟନ୍ତ ଜାରି ରହେ, ପରୀକ୍ଷା କେମିତି ହବ, ପୁଣି ମୂଲ୍ୟାଙ୍କନ କେମିତି ହବ, ଇଏ ସବୁ ବଡ ପ୍ରଶ୍ନ କୋଉଠି ନା କୋଉଠି ସାମ୍ନାକୁ ଆସିବ। ଭୁବନେଶ୍ୱର